ଜନସେବାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଜନଶୁଣାଣି। ଜନସାଧାରଣଙ୍କ ଅଭିଯୋଗର ଶୁଣାଣି ଓ ତାହାର ତ୍ୱରିତ ନିରାକରଣ ଆମ ଲୋକାଭିମୁଖୀ ସରକାରଙ୍କର ଅନ୍ୟତମ ଗୁରୁଦାୟିତ୍ୱ। ଯେକୌଣସି ଅଭିଯୋଗର ନିରାକରଣ ଯଥାଶୀଘ୍ର ହେବା ଆବଶ୍ୟକ, କାରଣ ତାଦ୍ୱାରା ଲୋକଙ୍କର ସରକାରଙ୍କ ଉପରେ ଆସ୍ଥା ବଢ଼େ, ବିଶ୍ୱାସ ଦୃଢ଼ ହୁଏ ଏବଂ ତାହା ସରକାରୀ ସୁବିଧା ସୁଯୋଗରେ ପରିଣତ ହେଲେ ଅଭିଯୋଗକାରୀଙ୍କର ଅସୁବିଧା ଦୂର ହୁଏ ଏବଂ ତା ସହିତ ସରକାରଙ୍କର ଜନସାଧାରଣଙ୍କ ପ୍ରତି ରହିଥିବା ପ୍ରତିବଦ୍ଧତାର ପ୍ରମାଣ ମିଳେ। ଜନଶୁଣାଣି ଯେତେ ସହଜ, ସ୍ୱଚ୍ଛନ୍ଦ ଏବଂ ସମୟୋପଯୋଗୀ ହୋଇପାରିବ ତାହା ଲୋକ ତଥା ସରକାରଙ୍କ ପାଇଁ ସେତେ ଅଧିକ ଉପଯୋଗୀ ସାବ୍ୟସ୍ତ ହେବ। ଆମ ରାଜ୍ୟରେ ଜନଶୁଣାଣିକୁ ଏକ ସୁବିଧାଜନକ ସେବାରେ ପରିଣତ କରାଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଜନସାଧାରଣଙ୍କ ପାଇଁ ଜନଶୁଣାଣି ପୋର୍ଟାଲର ଶୁଭାରମ୍ଭ କରୁଛନ୍ତି। ଏହା ଜନ ଅଭିଯୋଗ ନିରାକରଣ ପରିଚାଳନା ପାଇଁ ଏକ ଏକୀକୃତ ଅନ୍ଲାଇନ୍ ପୋର୍ଟାଲ। ଜନସାଧାରଣ ଏଣିକି କୌଣସି ସ୍ଥାନରୁ ଯେକୌଣସି ସମୟରେ ନିଜର ଅଭିଯୋଗ ବିନା ଅସୁବିଧାରେ ଏହି ପୋର୍ଟାଲ ଜରିଆରେ ପ୍ରେରଣ କରିପାରିବେ। ଏଣିକି ଜନସାଧାରଣ ୱେବସାଇଟ୍, ମୋବାଇଲ୍ ଆପ୍, ଚାଟ୍ବଟ୍, ହ୍ୱାଟ୍ସଆପ୍, ଇମେଲ୍ ମାଧ୍ୟମରେ ନିଜର ଅଭିଯୋଗ ଅନ୍ଲାଇନ୍ରେ ଦାଖଲ କରିପାରିବେ। ଏଥିସହିତ ବିଭିନ୍ନ ଅଭିଯୋଗ ପ୍ରକୋଷ୍ଠରେ ଦାଖଲ କରାଯାଉଥିବା ଅଭିଯୋଗ, ଡାକ ଯୋଗେ ଆସୁଥିବା ଅଭିଯୋଗ ତଥା ସୋସିଆଲ୍ ମିଡିଆ ମାଧ୍ୟମରେ ଆସୁଥିବା ଅଭିଯୋଗଗୁଡ଼ିକୁ ଏହି ଆପ୍ଲିକେସନ୍ ମାଧ୍ୟମରେ ଏକତ୍ରୀକରଣ କରାଯାଇ ସରକାରୀ ସ୍ତରରେ ଏହାର ଅଗ୍ରଗତି ଓ ନିରାକରଣ ଅନୁଧ୍ୟାନ କରାଯାଇପାରିବ। ରାଜ୍ୟ ସ୍ତରରୁ ଜିଲ୍ଲା ଏବଂ ବ୍ଲକ୍ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଏଣିକି ଅଭିଯୋଗଗୁଡ଼ିକର ଅନ୍ଲାଇନ୍ ତର୍ଜମା କରାଯାଇ ନିରାକରଣ କରାଯାଇପାରିବ। ଜନସାଧାରଣଙ୍କ ସୁବିଧା ପାଇଁ ଏହି ଆପ୍ଲିକେସନ୍ରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ମେସିନ୍ ଲର୍ଣ୍ଣିଂର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଜନସାଧାରଣ ନିଜର ଅଭିଯୋଗ ଦାଖଲ କରିବା ପାଇଁ ଉପଯୁକ୍ତ ବିଭାଗ ଓ ଅଧିକାରୀଙ୍କୁ ନିଜର ଅଭିଯୋଗର ବିଷୟବସ୍ତୁ ମୁତାବକ ବାଛିବାର ସୁଯୋଗ ପାଇବେ। କେବଳ ଏତିକି ନୁହେଁ, ନିଜ ମୋବାଇଲ୍ ଫୋନ୍, କମ୍ପ୍ୟୁଟର ମାଧ୍ୟମରେ ଏଣିକି ନିଜ ଅଭିଯୋଗର ସ୍ଥିତି ବିଷୟରେ ଅବଗତ ହୋଇପାରିବେ। ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରତ୍ୟେକ ପଞ୍ଜୀକୃତ ଅଭିଯୋଗର ଅଗ୍ରଗତି ସମ୍ପର୍କରେ ଅଧିକାରୀମାନେ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ମାଧ୍ୟମରେ ତତ୍କ୍ଷଣାତ୍ ମେସେଜ୍ ପାଇପାରିବେ। ଜନମତ ଆଧାରରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର ଉପକ୍ରମର ଅନ୍ତର୍ନିହିତ ଉଦ୍ଦେଶ୍ୟ। ଜନଶୁଣାଣି ମାଧ୍ୟମରେ ତ୍ୱରିତ ଅଭିଯୋଗ ନିରାକରଣ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଉତ୍ତରଦାୟୀ କରିବା ସହିତ ସୁସ୍ଥ ଜନମତ ସୃଷ୍ଟି କରିଥାଏ। ଆଜି 5G ପ୍ରୟୋଗରେ ପ୍ରସ୍ତୁତ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଉଥିବା ଜନଶୁଣାଣି ପୋର୍ଟାଲ ଆମ ରାଜ୍ୟରେ ଜନସେବାକୁ ଯେ ଆହୁରି ଅଧିକ ଲୋକାଭିମୁଖୀ କରାଇବ ଏଥିରେ କୌଣସି ସନ୍ଦେହ ନାହିଁ।